ମୋର ଆସୁନି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗାର ସବୁ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି ତ ମୁଁ ଭଲ ଭାବରେ ଠିକ୍ ସେ କହିପାରିବିନି। ଭାଇ ଆମର ଅଛନ୍ତି ବାବୁ ଭାଇ, ତାଙ୍କ ମୋର କିଛି ଆମେ ବର୍ତ୍ତମାନ ବାହାରିଲୁ। ଭାଇଙ୍କୁ କିଛି କହିବି, ଭାଇ କୁହନ୍ତୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମାହାଙ୍ଗା ଡ୍ରାଇଭର ମହାସଂଘ ତରଫରୁ ଆମେ ବହୁତ ପ୍ରଣାମ ଜଣାଉଛୁ। କୁଆଡ଼େ ଆମେ ଗାଁକୁ ଆମେ ସାତ ଭାଇ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାର ତରଫରୁ ଆସିଥିଲୁ। ରାଜ୍ୟ ସଭାପତି ଅଜୁ ଭାଇ ମହୋଦୟଙ୍କୁ ଭେଟ କଲୁ। ଆମର ସୁମନ ଭାଇ, ଚୈତନ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟ ଭାଇ ସମସ୍ତେ ପଞ୍ଚୁପାଣ୍ଡବ, ପଞ୍ଚଶାଖା, ପଞ୍ଚପଲ୍ଲଭୀ, ପଞ୍ଚ ଇନ୍ଦ୍ରିୟ, ପଞ୍ଚରାଷ୍ଟ୍ର, ପଞ୍ଚ ଆଙ୍ଗୁଳି କର୍କଟବଟାଙ୍କୁ ଆମେ ସମ୍ମାନିତ କଲୁ। ମାହାଙ୍ଗା ଡ୍ରାଇଭର ମହାସଂଘ ତରଫରୁ ଭାଇଙ୍କ ସହିତ ବସିଲୁ। ବହୁତ କିଛି ଆଲୋଚନା ମଧ୍ୟ ହେଲା। ତେଣୁ ଆମେ ଏବେ ଭାଇଙ୍କ ପାଖରୁ ଆମର ମାହାଙ୍ଗା ମହାସଂଘ ଅଫିସକି ରିଟର୍ଣ୍ଣ କରୁଛୁ। ସମସ୍ତ ଭାଇମାନେ ଦେଖିବେ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମର ଆଶିଷ ଡ୍ରାଇଭିଂ କରୁଛନ୍ତି। ଭଉଁରିଆ ଗ୍ରାମ ପଞ୍ଚାୟତର ଆରବିନ୍ଦ ଚଗଲା ବାବୁ ମହୋଦୟ ମୋ ରାଇଟ୍ ସାଇଡ଼୍ରେ ବସିଛନ୍ତି। କୁସ୍ତି ବାବୁ ଆମର ମାମ ପଟେ ବସିଛନ୍ତି। ପଛପଟେ ଆମର ମଟୁ ଭାଇ ଆଉ ବଳରାମ ପରିଡ଼ା ସୋରପୁର ପଞ୍ଚାୟତ ସଭାପତି ମହୋଦୟ ଆମର ଭିଡ଼ିଓ କରୁଛନ୍ତି, ଅଶୋକ କୁମାର ମହୋଦୟ। ତେଣୁ ସବୁ ଭାଇମାନଙ୍କୁ ନିବେଦନ, ମହାସଂଘ କେବେ ଖରାପ କାମ କରୁନାହିଁ ଆମ ସମାଜ ପାଇଁ, ଆମ ଡ୍ରାଇଭର ସମାଜ ପାଇଁ। ଆଉ ଅଣୁ ଅନୁକୋଣରେ ଥିବା ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିଛନ୍ତି, ଏକ କରିଛନ୍ତି, ଏକ ଆତ୍ମା କରାଇଛନ୍ତି। ସେ ପଞ୍ଚୁପାଣ୍ଡବ ଭାଇମାନଙ୍କୁ ଆମେ ହୃଦୟରୁ ପ୍ରଣାମ ଜଣାଉଛୁ। ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାର ତରଫରୁ ମାହାଙ୍ଗାର ଇଜ୍ଜତ ନେଇକି ଫେରିଲୁ ସମ୍ବଲପୁରରୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଫେରୁଛୁ।